ଓମ୍ ଶାନ୍ତି। ରାଜଯୋଗର ଅଭ୍ୟାସର ବିଧି। ଆମେ ସ୍ୱରୂପରେ ଚାଲନ୍ତୁ ସ୍ଥିତ ହେବା। ଓମ୍ ଶାନ୍ତି। ମୁଁ ଏକ ଆତ୍ମା, ଆଖି ଦ୍ୱାରା ଦେଖିବା ବାଲା, ମୁଖ ଦ୍ୱାରା କହିବା ବାଲା। ମୁଁ ଏକ ଚୈତନ୍ୟ ଶକ୍ତି ଅଟେ। ମୁଁ ଆତ୍ମା ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଦିବ୍ୟ ତାରକା ଅଟେ। ମୁଁ ଅବିନାଶୀ ସତ୍ୟ ଚୈତନ୍ୟ ଅଟେ। ମୁଁ ଆତ୍ମା, ମୋର ଏ ଶରୀର ମୋର ରଥ। ଏହି ଶରୀର ରୂପୀ ରଥରେ ମୁଁ ଆତ୍ମା ସାରଥୀ ଅଟେ। ମୁଁ ଆତ୍ମା ଭ୍ରୂକୁଟିରେ ରହି ଶରୀରର କର୍ମେନ୍ଦ୍ରିୟ ମାନଙ୍କ ଦ୍ୱାରା ସୁଖ ଦୁଃଖ ଅନୁଭବ କରୁଛି। ମୁଁ ଆତ୍ମା, ମୁଁ ଦୁଃଖ ସୁଖରୁ ବହୁତ ଉର୍ଦ୍ଧ୍ୱରେ ମୁଁ ପରମଧାମକୁ ମୁଁ ଯାତ୍ରା କରୁଛି। ଏହି ସୃଷ୍ଟି ରୂପକ ରଙ୍ଗମଞ୍ଚରୁ ମଞ୍ଚକୁ ଆସି ଜନ୍ମାଜନ୍ମାନ୍ତର ନାମ ରୂପ ଶରୀରରେ ଅଭିନୟ କରୁଛି। ମୁଁ ବର୍ତ୍ତମାନ ମୁଁ ସେ ଶାନ୍ତିଧାମ ଘରକୁ ମନ ବୁଦ୍ଧି ବଳ ଦ୍ୱାରା ଫେରି ଯାଉଛି। ମୁଁ ପରମାତ୍ମାଙ୍କର ସନ୍ତାନ ଅଟେ। ମୁଁ ଆତ୍ମା ଜ୍ୟୋତିର୍ବିନ୍ଦୁ। ମୋର ପିତା ହେଲେ ସେ ଅତି ସୂକ୍ଷ୍ମ ମଧ୍ୟ ଜ୍ୟୋତିର୍ବିନ୍ଦୁ। ଶିବ ବାବା ମୋର ପିତା ଶିକ୍ଷକ, ଆପଣ ମତେ ଜ୍ଞାନର ତୃତୀୟ ନେତ୍ର ଦେଇ ସତ୍ୟ ଯୁଗର ମାଲିକ ବନେଇ ଦେଲ। ଆପଣ ମତେ ଆତ୍ମ ଅଭିମାନୀ ବନେଇ ଦେଲେ। ମୁଁ ଏବେ କେବଳ ଆପଣଙ୍କୁ ହିଁ ମନେ ପକାଇବି। ବାବା, ମୁଁ 5000 ବର୍ଷ ହେଲା ଅଲଗା ହୋଇଯାଇଥିଲି, ଏବେ ତୁମ ହାତ କେବେ ଛାଡ଼ିବି ନାହିଁ। ବାବା, ତୁମେ ମୋର ଜୀବନକୁ ହୀରାତୁଲ୍ୟ କରିଦେଲ। ତୁମେ ମୋର ମାତା, ପିତା, ସଖା, ବନ୍ଧୁ, ସବୁ କିଛି। ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା। ଆପଣ ସର୍ବଶକ୍ତିର ଭଣ୍ଡାର। ମୁଁ ମାଷ୍ଟର ସର୍ବଶକ୍ତିର ଭଣ୍ଡାର ହୋଇ ମୁଁ ସବୁ କମଜୋରି ଆତ୍ମା ମାନଙ୍କୁ ମୁଁ ସକାଶ ଦଉଛି। ବାବା, ଆପଣ ବିଶ୍ୱ କଲ୍ୟାଣକାରୀ। ମତେ ବିଶ୍ୱର କଲ୍ୟାଣ କରିବା ପାଇଁ ନିମିତ୍ତ କରିଛ। ମୁଁ ଏ ବିଶ୍ୱ କଲ୍ୟାଣ କରିବା ପାଇଁ ମୋ ଠାରୁ ଶକ୍ତି ସାରା ବିଶ୍ୱ ଉପରେ ମୁଁ ପକାଉଛି। ସାରା ବିଶ୍ୱର ଲୋକମାନେ କେମିତି ତୁମ ସୁଖ ଶାନ୍ତି ପ୍ରାପ୍ତ କରନ୍ତୁ ଆଉ ସମସ୍ତେ ପରିବର୍ତ୍ତନ ହେଇଯାଆନ୍ତୁ, ଏହି ଶୁଭ ସଂକଳ୍ପ ମୁଁ ସମସ୍ତଙ୍କୁ ଦଉଛି। ଓମ୍ ଶାନ୍ତି।